ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ଯେ ନତସା ପାଖରେ ଏବେ ପେପର ପ୍ରୁଫ୍ କି ଡିଜିଟାଲ ପ୍ରୁଫ୍ କିଛି ବି ନାହିଁ ଆଦିତ୍ୟଙ୍କ ସାମ୍ନାରେ ଅମ୍ବିକାକୁ ମୁକ୍ତି ବୋଲି ପ୍ରମାଣିତ କରିବା ପାଇଁ। ଏବେ ଆଦିତ୍ୟ ନତସା ଉପରେ 1% ବି ବିଶ୍ୱାସ କରିବ ନାହିଁ। ତ ଦର୍ଶକ ବନ୍ଧୁ, ଆଜି ମୁକ୍ତି ଆଉ ତା ମମ୍ ମିଶି ନତସା ପାଖରେ ଥିବା ସବୁ ଏଭିଡେନ୍ସକୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି, ଯାହା ଫଳରେ ନତସା ରାଗରେ କାହାକୁ କଣ କହୁଛି ସେ ନିଜେ ବି ଜାଣିପାରୁନି। ବର୍ତ୍ତମାନ ଆଦିତ୍ୟ ଘର ଛାଡ଼ି ଯିବା ପାଇଁ ପୁରା ରେଡି ହୋଇଯାଇଛି। ତାପରେ ନତସା ଆସି ଆଦିତ୍ୟଙ୍କୁ ବହୁତ ବୁଝେଇବ ଆଉ ରିକ୍ୱେଷ୍ଟ କରିବ। ତାପରେ ଆଦିତ୍ୟ ରାଗି ଯାଇ କହିବ, "ମୋଠୁ ଦୂରେଇ ରୁହ ନତସା। ଆଜି ତମ ପାଇଁ ମୋ ଲାଇଫର ସବୁ ହସ ଖୁସି ମୁଁ ଭୁଲି ଯାଇଛି। କିନ୍ତୁ ଗୋଟିଏ କଥା କାନ ଖୋଲିକି ଶୁଣ, ମୋ ଲାଇଫରେ ମୁକ୍ତିର ଜାଗା ତମେ କେବେ ବି ନେଇପାରିବ ନାହିଁ। ମୁକ୍ତି ମୋର ଆଉ ମୁଁ ମୁକ୍ତିର।" ଏପଟେ ମୁକ୍ତି ରାଗି ଯାଇ କହିବ, "ତମେ ମାନେ ମୋଠୁ ଯାହା ସବୁ ଛଡେଇ ନେଇଛ, ଖୁବ ଶୀଘ୍ର ତମ ମାନଙ୍କଠୁ ମୁଁ ସେ ସବୁ ଛଡେଇ ଆଣିବି।" ଏବେ ଆଦିତ୍ୟ ସବୁ ସମ୍ପର୍କ ତାଙ୍କ ଆଖି ସାମ୍ନାରେ ଭାଙ୍ଗିବାର ଦେଖୁଥିବେ। ତାପରେ ଦର୍ଶକ ବନ୍ଧୁ, ନତସା କହିବ, "ଏଡି ଆଉ ମୋ ଭିତରେ ତୁ କେବେ ବି ଫାଟ ସୃଷ୍ଟି କରିପାରିବୁନି, ନା ଆମ ମଝିରେ ତୁ କେବେ ପଶି ପାରିବୁ।" ଏପଟେ ଆଦିତ୍ୟ ମୁକ୍ତିଙ୍କ ଭାଙ୍ଗି ଯାଇଥିବା ମୂର୍ତ୍ତିକୁ ପୁଣି ଥରେ ଗଢି ତୋଳିବେ। ଏସବୁ ମୁକ୍ତି ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯିବ। ତାପରେ ଦର୍ଶକ ବନ୍ଧୁ, ମୁକ୍ତି କହିବ, "ଆରେ, ଆଦିତ୍ୟ ତ ମତେ ପାହାଡ ତଳୁ ଠେଲି ମାରି ଦେଇଥିଲା, ତାହେଲେ ମୋ ମୂର୍ତ୍ତିକୁ କାହିଁ ଆଉ ଥରେ ଗଢି ତୋଳୁଛି?" ତ ଏପଟେ ଆଦିତ୍ୟଙ୍କ ସତ ବିଷୟରେ ଖୁବ ଶୀଘ୍ର ଜାଣିପାରିବେ ମୁକ୍ତି। ନେକ୍ସଟ ଭିଡ଼ିଓରେ କିଛି ଧମାକାଦାର ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କମେଣ୍ଟରେ ଆପଣଙ୍କ ମତାମତ ନିହାତି ଜଣାନ୍ତୁ।